Subscribe now and press the bell icon. Never miss an update. Odia ସାହିତ୍ୟ ଓଡ଼ିଆ ଭାଷାରେ ଲିଖିତ ସାହିତ୍ୟର ନାନା ବିଭବକୁ ବୁଝାଇଥାଏ। ସାହିତ୍ୟ ସମାଜର ହିତ ସାଧନ କରି ଜନସାଧାରଣଙ୍କୁ ସମ୍ବେଦନଶୀଳ ତଥା ସଚେତନ କରିବାରେ ପ୍ରମୁଖ ସହାୟକ। ଓଡ଼ିଆ ସାହିତ୍ୟ ଓଡ଼ିଆବାସୀଙ୍କ ଉନ୍ନତିରେ କର୍ମରତ। ଏହା ଆମ ରାଜ୍ୟର ବିକାଶ ଓ ସଂସ୍କୃତିର ପରିଚୟ ଦେଇଥାଏ। ଆଗରୁ ଆମେ ଓଡ଼ିଆ ଭାଷା ଓ ସାହିତ୍ୟ ଭାଗ 1ରେ ଚର୍ଚ୍ଚା ଯୁଗ ବିଷୟରେ ଆଲୋଚନା କରିଥିଲେ। ଆପଣମାନେ ଯଦି ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଆଜି ଆଲୋଚନା କରିବା ଓଡ଼ିଆ ଭାଷା ଓ ସାହିତ୍ୟରେ ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ରାଧାନାଥ ଯୁଗ ଏବଂ ସତ୍ୟବାଦୀ ଯୁଗ ବିଷୟରେ। ସାରଳା ଯୁଗ, ପଦ୍ୟ ସାହିତ୍ୟ। 15ଶ ଶତାବ୍ଦୀରେ ଜଗତସିଂହପୁର ଝଙ୍କଡ଼ଠାରେ ସାରଳା ଦାସ ଜନ୍ମିଥିଲେ। ତାଙ୍କ ମୂଳ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଚଣ୍ଡୀଙ୍କର ଜଣେ ଭକ୍ତ ଥିଲେ। ତାଙ୍କ କୃପାରୁ ସେ ସାହିତ୍ୟ ସର୍ଜନା କରିବାର କ୍ଷମତା ଲଭିଥିଲେ ବୋଲି ଲୋକବିଶ୍ୱାସ ରହିଅଛି। ସେ ତାଳପତ୍ର ପୋଥିରେ 18 ଖଣ୍ଡ ମହାଭାରତ ଲେଖିଥିଲେ। ଏହା ଦାଣ୍ଡିବୃତ୍ତରେ ଲେଖା। ଏଥିରେ କେବଳ ପୁରାଣ ବଖାଣ ନାହିଁ, ବରଂ ଓଡ଼ିଶାର ଇତିହାସ, ଭୂଗୋଳ, ଲୋକକଥା ଓ ସାଧାରଣ ଜନଜୀବନର ଛବି ରହିଛି। ତାଙ୍କ ରଚିତ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଓ ରାମାୟଣ ଗ୍ରନ୍ଥ ଏହି ଯୁଗର କିଛି କାଳଜୟୀ ସୃଷ୍ଟି ସମ୍ପଦ। ଗଦ୍ୟ ସାହିତ୍ୟ। ଓଡ଼ିଆ ଗଦ୍ୟ ରଚନାରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ରଚିତ ରୁଦ୍ର ସୁଧାନିଧି ଏକ ଅମୂଲ୍ୟ ଗ୍ରନ୍ଥ। ଖୁବ୍ ଛୋଟ ଛୋଟ ବାକ୍ୟରେ ଏହା ଲେଖାଯାଇଛି। ଏହାର ଗଦ୍ୟ ରଚନା ଭଙ୍ଗୀରେ ପଦ୍ୟମାଧୁରୀ ଦେଖିବାକୁ ମିଳିଥାଏ। ବର୍ଷା ଦାସଙ୍କ କଳସା ଚଉତିଶା ଓ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଓଡ଼ିଆ ସାହିତ୍ୟରେ ଦୁଇଟି ପ୍ରାଚୀନ ରଚନା। ଚଉତିଶା ଓ କୋଇଲି ରଚନା ଓଡ଼ିଆ ସାହିତ୍ୟକୁ ଅତି ଉନ୍ନତ କରିଛି। ପଞ୍ଚସଖା ଯୁଗ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ, ବଳରାମଙ୍କ ଜଗମୋହନ ରାମାୟଣ, ଅଚ୍ୟୁତାନନ୍ଦଙ୍କ ହରିବଂଶ ଓ ମାଳିକା ଏହି ଯୁଗର କେତୋଟି ଅମୂଲ୍ୟ ରଚନା। ପଞ୍ଚସଖାଙ୍କ ପରେ ଖଡ଼ିଆଳର ଚୈତନ୍ୟ ଦାସ ରଚନା ମଧ୍ୟ ଓଡ଼ିଆ ସାହିତ୍ୟକୁ ଉନ୍ନତ କରିଛି। ଏହି କାଳରେ ଓଡ଼ିଆ ଭାଷାରେ ପ୍ରଥମ ଜୀବନୀ ଲେଖକ ଦିବାକର ଦାସଙ୍କ ଦ୍ୱାରା ଲେଖାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ସାଲବେଗଙ୍କ ଭକ୍ତି ରଚନା ମଧ୍ୟ ଅଗ୍ରଗଣ୍ୟ। 1600 17ଶ ଶତାବ୍ଦୀ ବେଳକୁ ଅନେକ କିଛି ପଦ୍ୟ ରଚନା କରାଯାଇଥିଲା। ସୋମନାଥ ବ୍ରତକଥା ଓ ମାଦଳା ପାଞ୍ଜି ଏହି ସମୟରେ ଲେଖା ହେବା ଅନୁମାନ କରାଯାଇଥାଏ। ରୀତି ଯୁଗ। ପଞ୍ଚସଖାଙ୍କ ଯୁଗ ଥିଲା ପୁରାଣ ଓ ଭକ୍ତି ଯୁଗ। ଏହି ଯୁଗ ପରେ ଆସିଲା କାବ୍ୟ ଯୁଗ, ଯହିଁରେ ଆଳଙ୍କାରିକତାର ବିଶେଷ ପ୍ରଭାବ ଦେଖାଯାଏ। ଅର୍ଜୁନ ଦାସ, ଦେବଦୁର୍ଲ୍ଲଭ ଦାସ, ନରସିଂହ ସେନ, ପାର୍ଥ ଶ୍ରୀଚନ୍ଦନ ପ୍ରତାପ ରାୟ, ବିଷ୍ଣୁ ଦାସ, ଧନଞ୍ଜୟ, ରଘୁନାଥ ହରିଚନ୍ଦନ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ବ୍ରଜନାଥ ବଡ଼ଜେନା ଓ ଯଦୁମଣି ପ୍ରମୁଖ ଏହି କାଳର କବି। ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏହି ଯୁଗର କିଛି ଉତ୍କୃଷ୍ଟ ରଚନା। ଦୀନକୃଷ୍ଣଙ୍କ ରସକଲ୍ଲୋଳ ଓ ରସବିନୋଦ ଓ ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି ଏହି ଯୁଗର ଆଉ କିଛି କାଳଜୟୀ ରଚନା। ଏହି ଯୁଗର କବିମାନଙ୍କ ରଚନା ସାଙ୍ଗୀତିକତା ଦୃଷ୍ଟିରୁ ବେଶ୍ ଜନପ୍ରିୟ ଥିଲା। ଏହି ଯୁଗର ଶେଷ ଆଡ଼କୁ କବି ବ୍ରଜନାଥ ବଡ଼ଜେନା ସମର ତରଙ୍ଗ, ଅମ୍ବିକା ବିଳାସ କାବ୍ୟ ଓ କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରନୟନ ଚମ୍ପୁ ଓ ଚନ୍ଦ୍ରକଳା କାବ୍ୟ ଲେଖିଥିଲେ। ବ୍ରଜନାଥ ବଡ଼ଜେନା ଚତୁର ବିନୋଦ ନାମକ ଏକ ଗଦ୍ୟ ରଚନା କରିଥିଲେ। ବନମାଳୀ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ, ଗୌରଚରଣ ପ୍ରମୁଖ ଗୀତିକାରମାନେ ଏହି କାଳର ଅନେକ ଗୀତି କବିତା ଓ କାବ୍ୟ ରଚି ଯାଇଛନ୍ତି। ଭୀମଭୋଇଙ୍କ ଭଜନରେ ଭକ୍ତି ଓ ବିଶ୍ୱ ମାନବବାଦ ଦେଖାଯାଇଥାଏ। ରାଧାନାଥ ଯୁଗ। ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ସମ୍ପର୍କରୁ ଓଡ଼ିଆ ସାହିତ୍ୟର ଆଧୁନିକତାର ଅଭ୍ୟୁଦୟ ଘଟିଥିଲା। ଖ୍ରୀଷ୍ଟାବ୍ଦ 1803ରେ ଓଡ଼ିଶା ଇଂରେଜମାନଙ୍କ ଅଧୀନ ହେଲା ଏବଂ ଏହି ସମୟରୁ ଧୀରେ ଧୀରେ ଇଂରେଜମାନେ ସେମାନଙ୍କ ଧର୍ମ, ଭାଷା, ସଭ୍ୟତା, ଶିକ୍ଷା ଦୀକ୍ଷା ଓ ଆଚାର ବ୍ୟବହାରମାନ ଏ ଦେଶରେ ପ୍ରବର୍ତ୍ତନ କରିବାକୁ ଲାଗିଲେ। ଫଳରେ କାଳକ୍ରମେ ଏ ଦେଶ ଲୋକମାନଙ୍କର ରୁଚି ପରିବର୍ତ୍ତିତ ଓ ସେମାନଙ୍କ ପ୍ରାଚୀନ ସାହିତ୍ୟର ଗତାନୁଗତିକତାକୁ ପରିହାର କରି ଆଧୁନିକତାକୁ ବରଣ କଲେ। ଅତଏବ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ସୃଷ୍ଟି ପ୍ରାଚ୍ୟ ପାଶ୍ଚାତ୍ୟ ସଂଘର୍ଷରୁ ଘଟିଛି ବୋଲି କୁହାଯାଏ। ଓଡ଼ିଶାରେ କିଛି ସଂଘର୍ଷର ସୂତ୍ରପାତ କମ୍ପାନୀ ସରକାରଙ୍କ ଅମଳରୁ ହିଁ ଘଟିଥିଲା ଓ ଏହା ସମୟକ୍ରମେ ଏ ଦେଶର ସମାଜ, ଧର୍ମଧାରଣା, ସଭ୍ୟତା, ସଂସ୍କୃତି ଓ ସର୍ବୋପରି ସାହିତ୍ୟ କ୍ଷେତ୍ରରେ ଏକ ଅନୁଭୂତିପୂର୍ବ ପରିବର୍ତ୍ତନ ଆଣିଥିଲା। ଏ ସଂଘର୍ଷ ଏ ଦେଶରେ ଖ୍ରୀଷ୍ଟାବ୍ଦ 1803ରୁ 1870 ପର୍ଯ୍ୟନ୍ତ ଲାଗି ରହିଥିଲା ଓ ପରିମାଣରେ ସମାଜ ଓ ସାଂସ୍କୃତିକ ଚେତନାରେ ଯେପରି ସାହିତ୍ୟରେ ମଧ୍ୟ ସେହିପରି ଆଧୁନିକତାର ଉନ୍ମେଷ ଘଟାଇଥିଲା। ଏହି ସଂଘର୍ଷରେ ସାହିତ୍ୟରେ ପୂର୍ବବର୍ତ୍ତୀ ଧାରା ସେହି ଏକା ଦିନରେ ତିରୋହିତ ହୋଇଯାଇନଥିଲା। ସେହିପରି ଆଧୁନିକ ଯୁଗର ସୃଷ୍ଟି ଇତିହାସ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସହସା ଜନ୍ମ ହୋଇନଥିଲା। ଏ ସଂଘର୍ଷର ଇତିହାସ ତେଣୁ ଗୋଟିଏ ଦୃଷ୍ଟି ଦୀର୍ଘକାଳ ବ୍ୟାପୀ ଓ କୌତୂହଳ ଦୀପକ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସୃଷ୍ଟିର ପୃଷ୍ଠଭାଗରେ ଯେଉଁ ସବୁ ସାହିତ୍ୟିକ, ସାଂସ୍କୃତିକ, ସାମାଜିକ, ରାଜନୈତିକ ଘଟଣାବଳୀ ସକ୍ରିୟ ହୋଇଉଠିଥିଲା, ପର୍ଯ୍ୟାୟକ୍ରମେ ସେସବୁ ଘଟଣାବଳୀର ଉପସ୍ଥାପନ ଦ୍ୱାରା ଆଧୁନିକ ଯୁଗର ସୃଷ୍ଟି। ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର। ଓଡ଼ିଶାରେ ମିଶନାରୀମାନଙ୍କ କାର୍ଯ୍ୟକଳାପ ଯେତେବେଳେ ସକ୍ରିୟ ହୋଇଉଠିଥିଲା, ସେତେବେଳେ ଆଧୁନିକୀକରଣର ବିଦ୍ୟାଳୟ ପ୍ରତିଷ୍ଠା ସେମାନଙ୍କର ପ୍ରଥମ ଲକ୍ଷ୍ୟ ହୋଇପଡ଼ିଥିଲା। ସେହିମାନଙ୍କର ପ୍ରଚେଷ୍ଟାରେ ପ୍ରଥମେ କଟକରେ ଆଧୁନିକ ସ୍କୁଲ ଖ୍ରୀଷ୍ଟାବ୍ଦ 1822ରେ ପ୍ରତିଷ୍ଠା ହେଲା। କମ୍ପାନୀ ସରକାରଙ୍କ ନୂତନ ଶିକ୍ଷାନୀତି ଫଳରେ ଖ୍ରୀଷ୍ଟାବ୍ଦ 1835ରେ ମିଶନାରୀମାନଙ୍କ ପୁରୀ ଇଂରେଜୀ ସ୍କୁଲ, ଖ୍ରୀଷ୍ଟାବ୍ଦ 1841ରେ କଟକ ଇଂରେଜୀ ସ୍କୁଲ ଓ ଅନ୍ୟ ଆଠଟି ସ୍ଥାନରେ ଇଂରେଜୀ ସ୍କୁଲମାନ ପ୍ରତିଷ୍ଠା ହେଲା। ଦେଶୀୟ ବିଦ୍ୟାଳୟଗୁଡ଼ିକରେ ଏବଂ ଦେଶର ଛାତ୍ରମାନଙ୍କୁ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ସହିତ ପରିଚିତ କରାଇ ଏ ଦେଶ ଜନସାଧାରଣଙ୍କ ପାରମ୍ପରିକ ରୁଚିବୋଧକୁ ବଦଳାଇ ଦେବା, ଏ ଦେଶର ଲୋକଙ୍କ ଦୃଷ୍ଟିକୋଣର ପରିବର୍ତ୍ତନର ସୂତ୍ରପାତ କରିବା ଏ ଶିକ୍ଷାର ଥିଲା ମୂଳ ଲକ୍ଷ୍ୟ। ମିଶନାରୀମାନେ ଖ୍ରୀଷ୍ଟାବ୍ଦ 1822ରେ ଓଡ଼ିଶାରେ ପ୍ରଥମ ଇଂରାଜୀ ଚାରିଟି ସ୍କୁଲ ପ୍ରତିଷ୍ଠା କରିଥିଲେ ମଧ୍ୟ ଅର୍ଥାଭାବ ହେତୁ ତାହା ବେଶୀ ଦିନ ଚଳାଇ ପାରିନଥିଲେ। ତେଣୁ ଖ୍ରୀଷ୍ଟାବ୍ଦ 1841ରେ କମ୍ପାନୀ ସରକାର ଏହି ସ୍କୁଲର ପରିଚାଳନା ଭାର ଗ୍ରହଣ କରିଥିଲେ। ଏହି ବିଦ୍ୟାଳୟଟି କାଳକ୍ରମେ ଓଡ଼ିଶାର ପ୍ରଧାନ ଶିକ୍ଷାକେନ୍ଦ୍ର ହୋଇଉଠିଥିଲା। ପ୍ରଥମେ ହାଇସ୍କୁଲ ଓ ପରେ ଏଠାରେ ଖ୍ରୀଷ୍ଟାବ୍ଦ 1868ରେ ଏଫ୍ ଏ ଶ୍ରେଣୀ ଖୋଲାଯାଇଥିଲା। ଏଥିରେ ଖ୍ରୀଷ୍ଟାବ୍ଦ 1876ରେ ବି ଏ ଶ୍ରେଣୀ ଲେଖା ହେବା ପରେ କଲେଜ ଓ ସ୍କୁଲ ପରସ୍ପରଠାରୁ ପୃଥକ୍ ହୋଇପଡ଼ିଥିଲେ। ଏହି କଲେଜ ବିଶ୍ୱବିଦ୍ୟାଳୟ ଶିକ୍ଷାର ଅନ୍ୟତମ ପ୍ରଧାନ କେନ୍ଦ୍ର ରେଭେନ୍ସା କଲେଜ। ଖ୍ରୀଷ୍ଟାବ୍ଦ 1853 ବେଳକୁ ପୁରୀ ଓ ବାଲେଶ୍ୱରରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ସେତେବେଳେ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ରେମୁଣା, ଭଦ୍ରକ, କେନ୍ଦ୍ରାପଡ଼ା, ମାହାଙ୍ଗା, ହରିହରପୁର ପ୍ରଭୃତି ସ୍ଥାନରେ ଆଠଟି ଭର୍ଣ୍ଣାକୁଲାର ସ୍କୁଲ ପ୍ରତିଷ୍ଠା କରାଗଲା। ଓଡ଼ିଶାର ଅନ୍ୟ ଅଞ୍ଚଳରେ ମଧ୍ୟ ଖ୍ରୀଷ୍ଟାବ୍ଦ 1850ରୁ 1860 ମଧ୍ୟରେ ଖ୍ରୀଷ୍ଟିଆନ ଓ ପାଦ୍ରୀ ଓ କମ୍ପାନୀ ସରକାରଙ୍କ ପରିଚାଳନାରେ ପ୍ରାୟ 20ଟି ପର୍ଯ୍ୟନ୍ତ ଭର୍ଣ୍ଣାକୁଲାର ସ୍କୁଲ ପ୍ରତିଷ୍ଠା ହେଲା। ସମୟକ୍ରମେ ସରକାରୀ ଓ ବେସରକାରୀ ସ୍କୁଲ ସଂଖ୍ୟା ଖ୍ରୀଷ୍ଟାବ୍ଦ 1870 ବେଳକୁ ପ୍ରାୟ 1000 ପାଖାପାଖି ହୋଇଯାଇଥିଲା। ଏଥିରୁ ମାତ୍ର 14ଟି ଥିଲା ଇଂରାଜୀ ବିଦ୍ୟାଳୟ ଓ ବାକି ସବୁ ଭର୍ଣ୍ଣାକୁଲାର ସ୍କୁଲ। ସତ୍ୟବାଦୀ ଯୁଗ। ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ପ୍ରମୁଖ ସତ୍ୟବାଦୀ ଗୋଷ୍ଠୀର ରଚନାରେ ଆମ ଦେଶର ଚଳଣି ଜାତୀୟତାବାଦର ସ୍ୱର ଦେଖିବାକୁ ମିଳିଥାଏ। ଏହି କାଳରେ ଇତିହାସ, ସମାଲୋଚନା ସାହିତ୍ୟର ସାହିତ୍ୟ ଲେଖାଗଲା। ଗୋଦାବରୀଶ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ପଦ୍ମଚରଣ ପଟ୍ଟନାୟକ ପ୍ରଭୃତି ସ୍ରଷ୍ଟାମାନେ ଏହି କାଳର ଲେଖନୀ ଚାଳନା କରିଥିଲେ। ଗୋଦାବରୀଶଙ୍କ ନିଆଁକୁଣ୍ଡା ପତ୍ରିକା ଓଡ଼ିଶାରେ ବେଶ୍ ପଠନଯୋଗୀ ଓ ଜନପ୍ରିୟ ହୋଇପାରିଥିଲା। ସେ କାଳର ସରକାରଙ୍କ ଦୋଷ ତ୍ରୁଟି ସବୁକୁ ପଦାରେ ପକାଇ ଦେବାରେ ଓ ଇଂରେଜ ସରକାର ବିରୋଧରେ ଜାତୀୟତାବାଦର ଉନ୍ମେଷ ପାଇଁ ଏହି ସମୟରେ ରଚନା ସବୁ ବାଟ କଢ଼ାଇଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ଏହି ଯୁଗର ଅନ୍ୟତମ ବିଶିଷ୍ଟ ଲେଖକ ଥିଲେ। ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସମାଜ ଖବରକାଗଜ ଓଡ଼ିଶାର ଏକ ପ୍ରମୁଖ ଖବରକାଗଜ ଭାବରେ ପ୍ରତିଷ୍ଠିତ। ବନ୍ଧୁମାନେ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ସବୁଜ ଧାରା ବା ସବୁଜ ଯୁଗ, ସ୍ୱାଧୀନତା ପରର ସାହିତ୍ୟ ଓ ଆଧୁନିକ କଥା ସାହିତ୍ୟ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।